ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବିଧାୟିକା ପ୍ରାର୍ଥୀ ଭାବେ ଦ୍ୱିତୀୟ ଥର ପାଇଁ ବାସନ୍ତୀ ହେମ୍ରମ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସେ ଗତ 2019 ନିର୍ବାଚନରେ ନିର୍ବାଚିତ ହୋଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ହୋଇଥିଲେ। ତେଣୁ ପୁଣି ଥରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରି ଦ୍ୱିତୀୟ ଥର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦେବା ସହିତ ଆଗାମୀ 2024 ନିର୍ବାଚନ ବୈତରଣୀ ପାର ହେବାର ଲକ୍ଷ୍ୟ ରଖିଛନ୍ତି। ତେବେ ଆଜି ବାସନ୍ତୀ ହେମ୍ରମ ନିଜର ହଜାର ହଜାର ସମର୍ଥକଙ୍କ ସହିତ ଏକ ବିରାଟ ରାଲିରେ ଆସି କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ଆମେ ସବୁବେଳେ ପ୍ରତ୍ୟେକ ଜନସାଧାରଣଙ୍କ ସହ ଛିଡ଼ା ହେଇଛେ, ତାଙ୍କ ଅସୁବିଧା ସୁବିଧାରେ ସୁଖ ଦୁଃଖ ନିଶ୍ଚିତରେ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ଆମେ ଲୋକଙ୍କ ସହିତ ଅଛୁ, ନିଶ୍ଚିତ ଭାବରେ ଲୋକ ମଧ୍ୟ ଆମ ସହିତ ଅଛନ୍ତି। ବର୍ତ୍ତମାନ କରଞ୍ଜିଆରେ ଚର୍ଚ୍ଚା ହେଉଛି କି ବିଜେଡି ଦୋଇଫାଳି ହେଇଛି ଏବଂ କିଛି ଜାଗାରେ ଆପଣଙ୍କ ବିରୋଧାଭାସ ଦେଖିବା ପାଇଁ ମିଳିଛି, ଏଇଟା ଆପଣଙ୍କୁ ବିମାର ହବନି ତ? ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରିବାରେ ବିଶ୍ୱାସ କରେ। ଆମେ ସମସ୍ତ ଜନସାଧାରଣଙ୍କ ସହିତ ସବୁବେଳେ ଅଛୁ, ଆଗାମୀ ଦିନରେ ମଧ୍ୟ। କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖରେ? ଆମେ ସବୁବେଳେ ଚେଷ୍ଟା କରିଆସିଛୁ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ତାଙ୍କର କିନ୍ତୁ ମୌଳିକ ସମସ୍ୟାର ଆମେ ସମାଧାନ କରିପାରିବୁ। ପ୍ରତ୍ୟେକ ସମୟରେ ସମସ୍ତ ଲୋକଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେଇଛୁ, ନିଶ୍ଚିତ ଭାବରେ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି, ଆଗାମୀ ଦିନରେ ରହିବେ ମଧ୍ୟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ।